नमस्ते साଙ୍ଗମାନେ ମନାପୁଛି ତମେ ଲେଲେଇଛି କାଲି ଟିକେ ମୁଁ ପଡ଼ିଆଲୁ ବୁଲିବାକୁ ଯାଇଥିଲି ଜାଣିଛନ୍ତି ମାନେ ପଡ଼ିଆ କେତେ ଗୋଡ଼ ଥିଲା ଏଠି ସମସ୍ତେ ଗୋଡ଼ ପାରନ୍ତି ଓଡ଼ିଶାରେ ସବୁ ଗାଈ ପାରନ୍ତି ଦେଖୁନାହାନ୍ତି କେମିତି ଗୋଡ଼ମାନେ ବୁଲୁଛନ୍ତି ତାପରେ ଆମେ ଟିକେ ମାର୍କେଟ ଗଲୁ ଦେଖୁନାହାନ୍ତି ମାର୍କେଟ କେତେ ଭିଡ଼ିଓ ମାନେ ଏଠି ଏଠି ଗଣେଶ ମନ୍ଦିର ଅଛନ୍ତି କେତେ ସୁନ୍ଦର ମନ୍ଦିର ଅଛି ମୁଁ ଟିକେ ଗଣପତି ବାବାକୁ ନମାରିଲି ମୁଁ ଟିକେ ଦୋକାନକୁ ଗଲି ମାନେ କେତେ ଚକୋଲେଟ୍ ଥିଲା ଗୋଟେ ଚକୋଲେଟ୍ ଦେଲେ ବାବା ଆଇସ୍କ୍ରିମ୍ ଆଣିଲେ ଆମେ ଆଇସ୍କ୍ରିମ୍ ଖାଇକି ଆସିଲା ବେଳକୁ ହେଇଗଲା ସକାଳୁ ଉଠିକି ନିଜ କଲିନି ଟିକେ ପାଠ ପଢ଼େଇଦେଲି ଆଉ ବାବାକୁ ପାଠ ପଢ଼ିକି ବାବାକୁ ବିଦା କଲେଲୁ ମମ୍ମୀ ଟିକେ ଚକୋଲେଟ୍ ମତେ ଟିକେ ଖାଇକି ଦେଇଦେଲି ମତେ ମମ୍ମୀ ଟିକେ ନଳ ଖାଇକି ଶୋଇପଇଲି ମାନେ ଦଇଲି ଜୟ ଜଗନ୍ନାଥ ଭିଡ଼ିଓ ଟିକେ ଲାଇକ୍ କର ମୁଁ କୁନିଜତେ ଲାଇକ୍ କର କେମିତି ଲାଗିଲା ନିହାତି ଜାଣିଲେ